ମାଛର ବହୁମୂଲ୍ୟ କଥା ଆପଣ ଶୁଣିଥିବେ, କିନ୍ତୁ ମାଛ କାହାକୁ ଲକ୍ଷ୍ୟପତି କରିଛି ତାହା ବୋଧହୁଏ ଆପଣଙ୍କୁ କମ୍ ଶୁଣିବାକୁ ମିଳିଥିବ। ହେଲେ ଦୀଘାର ମୋହନା ମାଛ ମାର୍କେଟରୁ ଏଭଳି ଏକ ଖବର ଶୁଣିବାକୁ ମିଳୁଛି ଯାହା ମାଛ ଧରାଳିଙ୍କୁ ଲକ୍ଷ୍ୟପତି କରିଦେଇଛି। ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତରେ ଥିବା ଦୀଘା ସମୁଦ୍ର ମୁହାଣରେ ପ୍ରାୟ 28ଟି ବଡ଼ ବଡ଼ ତେଲିଆ ଭୋଳା ମାଛ ଧରାଯାଇଥିଲା। ଗୋଟିଏ ମାଛର ଓଜନ 8-10 କେଜି ହେବ ବୋଲି ଅନୁମାନ କରାଯାଉଛି। ଆଉ ଏ ମାଛକୁ ନେଇ ଦୀଘାର ମୋହନା ମାଛ ମାର୍କେଟରେ କେଜି ପ୍ରତି 14,000 ଟଙ୍କାରେ ବିକ୍ରି କରାଯାଇଥିଲା। ଆଉ ସେଇ ତେଲିଆ ଭୋଳା ମାଛକୁ କୋଲକାତାର ଏକ ଫାର୍ମା କମ୍ପାନୀ କ୍ରୟ କରିଥିଲା। ତେବେ ମାଛଗୁଡ଼ିକର ମୂଲ୍ୟ 35 ଲକ୍ଷ ହେବ ବୋଲି ଆକଳନ କରାଯାଉଛି। ଏହି ମାଛ ସାଧାରଣତଃ ବଡ଼ ବଡ଼ ରୋଗର ଔଷଧ ତିଆରି ପାଇଁ ବ୍ୟବହାର କରାଯାଇଥାଏ ଏବଂ ମାଛକୁ ସାଧାରଣତଃ ବିଦେଶୀ କମ୍ପାନୀମାନେ କ୍ରୟ କରିଥାନ୍ତି। ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।